Welcome to ମୋ ରନ୍ଧାଶାଳା। ଚାଲନ୍ତୁ, ଆଜି ଆମେ ଦେଖିବା କଦଳୀ ଫୁଲ ବେସର ଭଜା। ତାହେଲେ ପ୍ରଥମେ ଆମକୁ ଏଇଭଳି ଭାବରେ ଗୋଟେ କଦଳୀ ଫୁଲ ଆଣିବାକୁ ପଡ଼ିବ। ସେଥିରେ କ'ଣ କରିବାକୁ ପଡ଼ିବ? ଏଇଭଳି ଭାବରେ ଦେଖନ୍ତୁ, ଫୁଲ ଏଇଭଳି ଭାବରେ ଥିବ। ଆପଣଙ୍କୁ ଗୋଟି ଗୋଟି କରି ଏଇ ଫୁଲକୁ କାଢ଼ିବାକୁ ପଡ଼ିବ। ଦେଖନ୍ତୁ କିଭଳି ଭାବରେ ମୁଁ ଗୋଟି ଗୋଟି କରି କାଢ଼ୁଛି। କାଢ଼ି ସାରିଲା ପରେ ତା ଭିତରୁ ଏଇଭଳି ଭାବରେ ଗୋଟେ ଫୁଲଟେ ବାହାରିବ। ଦେଖନ୍ତୁ, ମଝିରେ ଏଇଭଳି ଭାବରେ ଗୋଟେ ଫୁଲ ବାହାରିବ। ତାକୁ ଆପଣମାନେ କାଢ଼ି କରି ଫୋପାଡ଼ି ଦେବେ, ନହେଲେ ଏଇଟା ଆମକୁ ଟିକେ କଷା ଲାଗିବ। ଏବେ ଦେଖିପାରୁଥିବେ, ମୁଁ କିଭଳି ଭାବରେ ସେ ଫୁଲଟିକୁ କାଢ଼ି ଦେଇଛି। ତାପରେ ଏହାକୁ ଆପଣମାନେ ଭଲ ଭାବରେ 2ରୁ 3 ଥର ଭାବରେ ଧୋଇଦେବେ। ଯେହେତୁ ଏଇଟା ଟିକେ କଷା ଲାଗେ, ସେଥିପାଇଁ ଏହାକୁ ଆପଣମାନେ ଭଲ ଭାବରେ ଧୋଇଦେବେ। ଯେହେତୁ ଏଇଟା ଆମକୁ ଟିକେ କଷା ଲାଗିବ, ସେଥିପାଇଁ ଆମକୁ ମଧ୍ୟ ପାଣିରେ ଏହାକୁ ସିଝେଇବାକୁ ଏବେ ପଡ଼ିବ। ଦେଖନ୍ତୁ କିଭଳି ଭାବରେ ଏବେ ମୁଁ ଧୋଇ ଦେଉଛି। ଧୋଇ ସାରିଲା ପରେ ଆପଣମାନେ କ'ଣ କରିବେ? କଡ଼ାରେ ପାଣି ଗରମ କରିଥିବେ। ସେଥିରେ ପାଣି ଗରମ ହୋଇସାରିଲା ପରେ ସେଥିରେ ଏବେ ଫୁଲକୁ ଆପଣମାନେ ପକାଇଦେବେ। ଦେଖନ୍ତୁ କିଭଳି ଭାବରେ ମୁଁ ଏବେ ସବୁ ଫୁଲ ପକାଇ ଦେଇଛି। ସବୁ ଫୁଲ ପକାଇ ସାରିଲା ପରେ ଆପଣମାନେ ଏହାକୁ ଢାଙ୍କୁଣୀ ମାଧ୍ୟମରେ ଘୋଡ଼ାଇ ଦେବେ। ଏବେ ଏହାକୁ ମୁଁ କିଛି ସମୟ ପାଇଁ ଘୋଡ଼ାଇ ଦେଲି ସିଝିବା ପର୍ଯ୍ୟନ୍ତ। ଏବେ କିଛି ଅଦା ରସୁଣ ନେଇଛି, ଆଉ କିଛି ଜିରା ଓ ସୋରିଷ ନେଇଛି। ଏହାକୁ ଅଲଗା ଅଲଗା କରି ଆପଣମାନେ ବାଟିଦେବେ। ଦେଖନ୍ତୁ, ଏବେ ମୋର ସୋରିଷ ବଟା, ଅଦା ରସୁଣ ବଟା ହେଇଯାଇଛି। ତାପରେ କଦଳୀ ଫୁଲ ସିଝି ଯାଇଥିବ। ଏହାକୁ ଆପଣମାନେ ଏକ ପାତ୍ରରେ କାଢ଼ି ଆଣନ୍ତୁ। କାଢ଼ି ଆଣି ସାରିଲା ପରେ ଆପଣମାନେ ଏହାକୁ କ'ଣ କରିବେ? ଶିଳ ମାଧ୍ୟମରେ ଛେଚିଦେବେ। ଏଇଭଳି ଭାବରେ ଆପଣମାନେ ଏହାକୁ ଛେଚିଦେବେ। ଦେଖନ୍ତୁ କିଭଳି ଭାବରେ ମୁଁ ଏବେ ଛେଚି ଦେଇଛି। ତାପରେ କଡ଼ାରେ ତେଲ ଗରମ କରି ଏଥିରେ ଟିକେ କିଛି ଫୁଟଣ ପକାନ୍ତୁ। ଫୁଟଣ ପକାଇ ସାରିଲା ପରେ କଦଳୀ ଫୁଲକୁ ଚିପୁଡ଼ିକି ଏଥିରେ ପକାଇ ଦିଅନ୍ତୁ। ପକାଇ ସାରିଲା ପରେ ଆପଣମାନେ ଏହାକୁ ଭଲ ଭାବରେ ଭାଜି ଦିଅନ୍ତୁ, ଯେମିତିକି ଏଇଟା ଟିକେ ନାଲି ପଡ଼ିଯିବ। ତାପରେ ଆପଣମାନେ କ'ଣ କରିବେ? ଏହାକୁ ଏବେ ଏକ ପାତ୍ରରେ କାଢ଼ିଦେବେ। ଦେଖନ୍ତୁ, ଏବେ ମୁଁ କିଭଳି ଭାବରେ ଏକ ପାତ୍ରରେ କାଢ଼ି ଦେଇଛି। ଏହା ଟିକେ ନାଲି ମଧ୍ୟ ପଡ଼ିଯାଇଛି। ତାପରେ ପୁଣି ଆଉଥରେ କଡ଼ାରେ ତେଲ ପକାନ୍ତୁ। ତେଲ ପରେ କିଛି ଫୁଟଣ ପକାନ୍ତୁ। ଫୁଟଣ ପକାଇ ସାରିଲା ପରେ ଆପଣମାନେ ଏଥିରେ ଛୋଟ ଛୋଟ କରି ଆଳୁ କାଟିଥିବେ, ତାହାକୁ ପକାଇବେ। ତାହାକୁ ପକାଇ ସାରିଲା ପରେ ଏହାକୁ ଟିକେ ତେଲରେ ଭାଜି ଦିଅନ୍ତୁ। ତାପରେ କିଛି ବେସର ମଧ୍ୟ ଏଥିରେ ମୁଁ ପକାଇଲି। ଯେଉଁ ବଟା ହେଇଥିବ ବେସର ଆଉ ବଟା ହେଇଥିବ ଅଦା ରସୁଣ ବଟାକୁ ଏଥିରେ ପକାଇ ଏହାକୁ ଗୋଳାଇ ଦେଲି। ଗୋଳାଇ ସାରିଲା ପରେ ଆପଣମାନେ ଏଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ ଓ କିଛି ଲଙ୍କା ଗୁଣ୍ଡ ମଧ୍ୟ ପକାନ୍ତୁ। ପକାଇ ସାରିଲା ପରେ ଏହାକୁ ଟିକେ ଭଲ ଭାବରେ ଭାଜି ଦିଅନ୍ତୁ। ଦେଖନ୍ତୁ କିଭଳି ଭାବରେ ମୁଁ ଭାଜୁଛି। ଭାଜି ସାରିଲା ପରେ ଆପଣମାନେ ଏଥିରେ କ'ଣ କରିବେ? ଟିକେ ପାଣି ଦେଇ ଦିଅନ୍ତୁ। ପାଣି ଦେଇ ସାରିଲା ପରେ କିଛି ଟମାଟୋ ମଧ୍ୟ ପକାନ୍ତୁ। ଟମାଟୋ ପକାଇ ସାରିଲା ପରେ ଏହାକୁ ଟିକେ ପାଣି ଦେଇ ଘୋଡ଼େଇ ଦିଅନ୍ତୁ, ଯେମିତିକି ଆଳୁଟା ଆମର ସିଝିଯିବ। ଦେଖନ୍ତୁ, ଏବେ ମୁଁ ଆକୁ ଘୋଡ଼ାଇ ଦେବି। ଏବେ ଘୋଡ଼ାଇ ସାରିଲା ପରେ, କିଛି ସମୟ ରଖି ସାରିଲା ପରେ ଆପଣମାନେ ଏବେ ଢାଙ୍କୁଣୀ କାଢ଼ି ଦେଖନ୍ତୁ, ଆଳୁ ଏବେ ବର୍ତ୍ତମାନ ଆମର ସିଝି ଯାଇଥିବ, ଟମାଟୋ ମଧ୍ୟ ସିଝି ଯାଇଥିବ। ଏବେ ଆପଣମାନେ କ'ଣ କରିବେ? ସେଇ ଭଜାକୁ ନେଇ, କଦଳୀ ଫୁଲର ଭଜାକୁ ନେଇ ଏବେ ସେଥିରେ ପକାଇଦେବେ। ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ ଓ ଆଉଥରେ ଟିକେ ଭଲ ଭାବରେ ଭାଜି ଦିଅନ୍ତୁ। ଦେଖନ୍ତୁ, ପୁଣି ଆଉଥରେ ତାକୁ ଏବେ ମୁଁ ଘୋଡ଼େଇ ଦେଲି। ଯେହେତୁ ଏଟାକୁ ଟିକେ ଆମକୁ ଭଜା କରିବାର ଅଛି, ବେସର ଭଜା, ସେଥିପାଇଁ ଏହାକୁ ମୁଁ ଏବେ ଘୋଡ଼ାଇ ଦେଇଛି। ଘୋଡ଼ାଇ ସାରିଲା ପରେ ଏବେ ତାକୁ କାଢ଼ି ଦେଇକି ଦେଖିପାରୁଥିବେ ଆପଣମାନେ, ଏବେ ଆମର ଟିକେ ଭଜାଟି ହୋଇ ଆସିଲାଣି। ଭଜାଟି ହୋଇଯାଇଛି, ତାହେଲେ ଏବେ ପ୍ରସ୍ତୁତ। ତାହେଲେ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବନି। Thanks for watching my video. Please like, share, comment and subscribe my channel.